हे सूर्य सहसासु तेजरासु जगत्पते अनुकंपाय एमांगं भक्ता प्रत्यायं तस्मै श्री दिवाकराय सूर्यदेवाय नमो नमः। सूर्यदेवଙ୍କୁ प्रणाम କରି ଦିନଟି ଆରମ୍ଭ କରିବା। କାଲି ଥିଲା ଦ୍ୱିତୀୟା ଓଷା, ଆଜି ହେଉଛି ଘାଣ୍ଟ ତରକାରୀ। ଆସନ୍ତୁ ଦେଖିବା ଘାଣ୍ଟ ତରକାରୀ କିପରି କରାଯାଉଛି ଆମ ଘରେ। ଏହି ଘାଣ୍ଟ ତରକାରୀ ଓଡ଼ିଆମାନଙ୍କର ଗୋଟିଏ ପର୍ବପର୍ବାଣି ଭିତରେ ମୁଖ୍ୟ ପର୍ବ, ଯେଉଁଥିରେ ଘାଣ୍ଟ ସବୁ ପ୍ରକାରର ପରିବା ମିଶା କରି ଗୋଟିଏ ଘାଣ୍ଟ ତରକାରୀ ହୁଏ। ଚାଲନ୍ତୁ ଦେଖିବା କିପରି ହେଉଛି। ପ୍ରଥମତଃ ଦେଖନ୍ତୁ ବୋଉ କିପରି ବସି ପରିବା କାଟୁଛନ୍ତି। ଏଠି ଅପା ବସିକରି ନଡ଼ିଆ କରୁଛନ୍ତି ଆଉ ନଡ଼ିଆକୁ ଖଣ୍ଡ ଖଣ୍ଡ ମଧ୍ୟ କରୁଛନ୍ତି। ଏଠି ଦେଖନ୍ତୁ କିପରି ଗଜା, ମୁଗ, ସୋଲା, ମଟର ଭେଦା ହେଇକି ଥୁଆ ହେଇଛି। ସାରୁ ମଧ୍ୟ ଥୁଆ ହେଇଛି, କଟାଯିବ। ଏଠି ଦେଖନ୍ତୁ ପାଣି କଖାରୁ ସହିତ କଖାରୁ କଟା ହେଇକି ଛଣା ହେଇକି, ତାପରେ ଅପା ତାକୁ ଆଣିକି ହାଣ୍ଡିରେ ଓଜାଡ଼ି। ଆମର ବଡ଼ ପରିବାର ହୋଇଥିବାରୁ ଦେଖନ୍ତୁ କେଡ଼େ ବଡ଼ ହାଣ୍ଡିରେ ତରକାରୀ ହେଉଛି। ତାପରେ ଦେଖନ୍ତୁ ଅପା କିପରି ଗୋଟେ ଗୋଟେ ଭାବରେ ସବୁ ପରିବା ପକାଉଛନ୍ତି ଏବଂ ସନ୍ତୁଳୁଛନ୍ତି। ସବୁ ପରିବା ସିଝିଗଲା ପରେ ଅପା କିପରି କାଢ଼ି ଦେଇଛନ୍ତି କୁଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତାପରେ ଅପା ଦେଖନ୍ତୁ କିପରି ତରକାରୀକୁ ଛୁଙ୍କ ମାରୁଛନ୍ତି ଏବଂ ମସଲା କଷୁଛନ୍ତି। ଛୁଙ୍କ ହେଲା ବେଳେ କି ବାସ୍ନା ହେଉଛି ଦେଖନ୍ତୁ, କେତେ ତରକାରୀ ଓଜାଡ଼ିକି ଛୁଙ୍କ ମାରୁଛନ୍ତି ଅପା। ଦେଖନ୍ତୁ ତରକାରୀ ହୋଇଗଲା। ଅଧଘଣ୍ଟାରେ ଘାଣ୍ଟ ତରକାରୀ ଆମର ଏବେ ଶେଷ। ଏବେ ଖାଇବା ପାଳି ବସିଗଲେ ଆମେ ସାଙ୍ଗ ହୋଇକି ଖାଇବା ପାଇଁ। ମୁଁ ଖାଇବି ରୁଟି ଆଉ ଭଗବାନ ଖାଇବେ ପଖାଳ। ପଖାଳ ସହିତ ଦେଖନ୍ତୁ କେତେ ପ୍ରକାର ଆଇଟମ୍। ଘାଣ୍ଟ ତରକାରୀ ଥିଲା ଟେଷ୍ଟି, ଆମ ପେଟ ହେଲା ଶାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।